ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଓଡ଼ିଆ ସିରିଏଲ ଆଜି ଦେଖିବାକୁ ପାଇବେ, ଚିକି ରାମ ଆଉ ରୁହିଙ୍କର ବାହାଘର ଅଟକାଇ ଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଚିକିଙ୍କର ହୋସ ଆସୁଛି, ସେତେବେଳେ ଚିକି ଦେଖୁଛନ୍ତି ରାମ ଆଉ ରୁହିଙ୍କର ବାହାଘର ହେଉଛି। ଆଉ ତାପରେ ଚିକି ଯେତେବେଳେ ସେଠାରୁ ଯିବା ପାଇଁ ଚେଷ୍ଟା କରିବେ, ସେ ସେଠାରୁ ଯାଇପାରିବେ ନାହିଁ, କାରଣ ତାଙ୍କର ହାତ ଗୋଡ଼ ବନ୍ଧା ହେଇ ପଡ଼ିଥିବ। ତାପରେ ଜେଜେବାପା ଆସି ଚିକିଙ୍କ ପାଖରେ ପହଞ୍ଚି ଯାଉଛନ୍ତି ଆଉ ଚିକିଙ୍କୁ ଏମିତି ଅବସ୍ଥାରେ ଦେଖିବା ପରେ ତାଙ୍କ ହାତ ଗୋଡ଼ରୁ ରସି ଖୋଲୁଛନ୍ତି। ତାପରେ ସିଏ ବି ଆସି ଚିକିଙ୍କ ପାଖରେ ପହଞ୍ଚୁଛନ୍ତି ଆଉ କହୁଛନ୍ତି, "ଚିକି, ତୋର ଏମିତି ଅବସ୍ଥା କିଏ କଲା?" ଆଉ ତାପରେ ଚିକି କହୁଛନ୍ତି, "ଶିବ, ତୁ ଆଉ ଜେଜେବାପା ଏଇଠି ଥାଅ। ମତେ ଯିଏ ବି ଏଠି ବାନ୍ଧିକି ପକାଇଥିଲା, ସେ ମତେ ଦେଖିବା ପାଇଁ ନିଶ୍ଚୟ ଆସିବ। ମୁଁ ଯାଉଛି ରୁହି ବିରୁଦ୍ଧରେ ପ୍ରମାଣ ବାହାର କରିବି।" ଏମିତି କହି ଚିକି ସେଠାରୁ ଚାଲି ଯାଉଛନ୍ତି। ଆଉ ତାପରେ ଚିକି ଯେତେବେଳେ ତାଙ୍କ ଜୋତା ପିନ୍ଧିବା ପାଇଁ ଯିବେ, ତାଙ୍କ ଜୋତା ତଳେ ଗୋଟେ କାଗଜ ପଡ଼ିଥିବ। ଆଉ ଚିକି ଯେତେବେଳେ ସେଇ କାଗଜକୁ ଖୋଲିକି ଦେଖୁଛନ୍ତି, ସେଥିରେ ଲେଖା ହେଇଛି, "ଚିକି ହିଁ ଅସଲି ସିଆ।" ଆଉ ତାପରେ ଚିକି କହୁଛନ୍ତି, "ଏଇ କାଗଜଟା ଅନୁଜ ଅଙ୍କଲଙ୍କ ରୁମ୍ ବାହାରୁ ମିଳିଛି। ତାମାନେ ୟାକୁ ଅନୁଜ ଅଙ୍କଲ ହିଁ ଲେଖିଛନ୍ତି। ତାମାନେ ମୁଁ ହେଉଛି ପ୍ରକୃତ ସିଆ।" ତେବେ ଦର୍ଶକ ବନ୍ଧୁ, ଚିକି ତ ଜାଣିଗଲେ ସେ ହେଉଛନ୍ତି ପ୍ରକୃତ ସିଆ। ଏବେ କ'ଣ ଚିକି ରୁହି ଆଉ ରାମଙ୍କର ବାହାଘରକୁ ଅଟକାଇ ପାରିବେ କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।